ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଜଣେ ଛାତ୍ରୀଙ୍କୁ ପ୍ରଫେସର ଅସଦାଚରଣ କରିଥିବା ନେଇ ଛାତ୍ରୀ ଜଣକ ସଙ୍ଗୀନ ଅଭିଯୋଗ କରିଛନ୍ତି। ପ୍ରଫେସରଙ୍କ ଉପରେ ଛାତ୍ରୀ ଜଣକ ଆଣିଛନ୍ତି ଗୁରୁତର ଅଭିଯୋଗ। ଘଟଣାକୁ ନେଇ କ୍ୟାମ୍ପସରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। ସମ୍ପୃକ୍ତ ପ୍ରଫେସରଙ୍କୁ ଘରେ ପଶି ମରଣାନ୍ତକ ଆକ୍ରମଣ କରିଛନ୍ତି କିଛି ଛାତ୍ର। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଆସିଛି ଅଜବ କେଳାଙ୍କରୀ ଅଭିଯୋଗ। ବିଶ୍ୱବିଦ୍ୟାଳୟର ପ୍ରଫେସର ବହି ଦେବା ନାଁରେ କ୍ୱାର୍ଟରକୁ ଡାକି ଯୌନ ଶୋଷଣ କରିଥିବା ଅଭିଯୋଗ କରିଛନ୍ତି ଛାତ୍ରୀ। ତେବେ ଏଯାବତ୍ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ କରିଛନ୍ତି ଛାତ୍ରୀ। ଝିଅ କ'ଣ ହେଇଥିଲା, ତୁମର କ'ଣ ଅଭିଯୋଗ କରିଥିଲ, ବର୍ତ୍ତମାନ ସୁଦ୍ଧା କ'ଣ ନ୍ୟାୟ ମିଳିଛି? ଦେଖନ୍ତୁ ସାର୍, ଯେଉଁ ଡାକିକି ମୋତେ ଯୌନ ନିର୍ଯାତନା ଦେଇଥିଲେ କି ଯାହା ବି ସବୁ ସେ ଉପରେ ନେଇକି ମୋତେ କହିଥିଲେ, ମୁଁ ସେ କଥା ଆମର ପିଜି କାଉନସିଲ୍ ଚେୟାରମ୍ୟାନ୍ ହୁଅନ୍ତୁ, ଭିସିଙ୍କୁ ହୁଅନ୍ତୁ, ଅଭିଯୋଗ ଆଣିବା ପରେ ମଧ୍ୟ ଏପର୍ଯ୍ୟନ୍ତ ମୋତେ କୌଣସି ପ୍ରକାର ନ୍ୟାୟ ମିଳିପାରିନାହିଁ। ଆଉ ଆମେ ଯଦି ଏ କଥା ଶୁଣି ମୋ ସାଙ୍ଗସାଥିମାନେ, ମୁଁ ଯେତେବେଳେ କନ୍ଦାକଟା କରିଥିଲି, ଶୁଣିଲା ଭିତରେ ଯାହା ବି କିଛି ସେମାନେ ସାର୍ଙ୍କ ଉପରେ ବାଡ଼େଇଛନ୍ତି କି ଯାହା ବି କିଛି ହେଇଛି ସବୁ ପରେ, ସିଏ ତାଙ୍କର ଯାହା ଆମ ଭିତରେ ସବୁ କମ୍ପ୍ରମାଇଜ୍ ବି ଯାହା ଯେତିକି ହେବା କଥା ଏଇ ୟୁନିଭର୍ସିଟି ଲେବୁଲ୍ର ହେଇସାରିଲା ପରେ ମଧ୍ୟ ସେମାନଙ୍କୁ ପରୀକ୍ଷା ପାଇଁ ଆଲାଉ କରାଯାଉନି। କିନ୍ତୁ ସେଇଠି ଯେଉଁ ଅଭିଯୋଗ, ମୁଁ ଯେଉଁ ସାର୍ଙ୍କ ନାଁରେ ଅଭିଯୋଗ ଆଣିଛି, ସିଏ କିନ୍ତୁ ଆସିକି କ୍ଲାସ୍ ନେଇପାରୁଛନ୍ତି, ପିଲାଙ୍କୁ ପଢ଼ାଇ ପାରୁଛନ୍ତି। ଘଟଣା ତ ବହୁତ ଦିନ ହେଇଗଲାଣି ଏ ଘଟଣା ଘଟିବାର, କିନ୍ତୁ ତାପରେ ବାରମ୍ବାର ସେ ଯେଉଁ ଧମକ ଦେଉଥିଲେ, ଯଦି ଏ କଥା କାହାକୁ କହିବ ମାର୍କ କଟା ହେବ, କି ମୁଁ ଏହାପରେ ପିଜି କାଉନସିଲ୍ ଚେୟାରମ୍ୟାନ୍ ହେବାକୁ ଯାଉଛି, ତେଣୁ ମୋ ପାଖରେ ପାୱାର ଅଛି, ତେଣୁ ଏସବୁକୁ ଯଦି ଆମେ ଏସବୁ ଭିତରେ ଏ ଘଟଣାଟି ସାମ୍ନାକୁ ଆସିପାରିନଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଏଇଟା ଅସହ୍ୟ ହେବାରୁ, ବାରମ୍ବାର ତାଙ୍କ ଆଡ଼ୁ ଏଇଭଳିଆ କଥା ଶୁଣିବାରୁ, ମୁଁ ଏ କଥା ମୋର ସାଙ୍ଗସାଥି ଭିତରେ ଜଣାଇଥିଲି। କେଉଁ ଡିପାର୍ଟମେଣ୍ଟର ସାର୍ ଥିଲେ? ଓଡ଼ିଆ ବିଭାଗ। ପ୍ରଫେସର ସଦାନନ୍ଦ ନାୟକ, ଓଡ଼ିଆ ବିଭାଗର। ତମ ପାଖରେ କ'ଣ ପ୍ରମାଣ ଅଛି? ସେ ସେଇ ସମୟରେ ଯେଉଁ ସେକ୍ସୁଆଲ ହାରାସମେଣ୍ଟ ପାଇଁ ଯେଉଁ କରୁଥିଲେ, ସେ ସମୟର କିଛି ରେକର୍ଡିଂ ଅଛି ତାଙ୍କ ପାଖରେ ଥିବା ରେକର୍ଡିଂ, ତାଙ୍କ ସହିତ କଥା ହେବା ଭିତରେ ରେକର୍ଡିଂ କିଛି। ସେଦିନ କ'ଣ ହେଇଥିଲା, ଘଟଣା କ'ଣ ହେଇଥିଲା, ଆପଣଙ୍କୁ କେମିତି କ'ଣ ଫୋନ୍ କରି ଡାକିଲେ, କେତେବେଳେ ଡାକିଲେ, କେତେବେଳେ ଯାଇଥିଲେ, କୁଆଡ଼େ ଯାଇଥିଲେ, ସେ କେଉଁଠି ଡାକିଥିଲେ ଆପଣ? ସେ ଆପଣଙ୍କୁ ଫୋନ୍ କଲେ, କେମିତି କ'ଣ ଡାକିଲେ, ଡିପାର୍ଟମେଣ୍ଟ ଡାକିଥିଲେ ନା ତାଙ୍କ ଘରୁ ଡାକିଥିଲେ, ନା କ'ଣ ହେଇଥିଲା, କ'ଣ ଘଟଣା କ'ଣ ହେଇଥିଲା? ଅଫିସ୍ ଆୱାରରେ ସେ ଅଫିସ୍ ଆୱାରରେ ଗୋଟେ ବହିଟା ଦେବା ପାଇଁ ବୋଲି କହିଥିଲେ, ଖାଲି ବହିଟା ଆସିକି ନେଇଯାଅ, ମୁଁ ଘରକୁ ବାହାରୁଛି, ଛୁଟି ନେଇଛି, ଯିବି ବୋଲି। ତାପରେ ତାପରେ ମୁଁ ଆସିବା ପରେ ମୋତେ ଏଇ ଟାଇପ୍ର କଥାବାର୍ତ୍ତା କରିଥିଲେ। ଘଟଣା କେଉଁଠି ହେଇଥିଲା, ଘଟଣାଟା କେଉଁଠି ଘଟଣା, ଘଟଣା କେଉଁଠି ହେଇଥିଲା? ତାଙ୍କ କ୍ୱାର୍ଟରରେ, ଅଫିସ୍ ଆୱାରରେ ସେ ସେଇଠିକି କଲ୍ କରିକି କହିଲେ କି ଆସିବା ପାଇଁ। ତମେ ଯେତେବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବିଷୟ କହିଲ, ବର୍ତ୍ତମାନ ତାଙ୍କେ କ'ଣ ଡାକି ଏହାର କିଛି ତଦନ୍ତ କଲେ ନା କ'ଣ? ତମେ ଗୋଟେ ଥର ଡାକିଥିଲେ, ମିଟିଂ ଡାକିଥିଲେ, କିନ୍ତୁ ତାପରେ ଏପର୍ଯ୍ୟନ୍ତ ସେ କଥା ଆଉ କିଛି ଉଠାଯାଇନି କି ତାଙ୍କୁ ମଧ୍ୟ ପରିସର, ଯେହେତୁ ତାଙ୍କ ନାଁରେ ବି ଆଲିଗେସନ୍ ଆସିଥିଲା, କେସ୍ ବି କରାହେଇଥିଲା, ସବୁ ପରେ ବି ତାଙ୍କୁ କ୍ୟାମ୍ପସ୍ ମନା ହେଇନି, ସେ ଆସୁଛନ୍ତି, ଡିପାର୍ଟମେଣ୍ଟ ବି ଆସୁଛନ୍ତି, ପିଲାଙ୍କର କ୍ଲାସ୍ ମଧ୍ୟ ନେଉଛନ୍ତି, ତାଙ୍କ ପ୍ରତି କୌଣସି ଭାବରେ ଆକ୍ସନ୍ ନିଆଯାଇ ନାହିଁ। ଆଜି ଆମେ ଏଠି ଛାତ୍ରମାନେ ଏକାଠି ହେବାର କାରଣ ହେଉଛି, ଆପଣମାନେ ଭଲ ଭାବରେ ଜାଣିଥିବେ, ଦୀର୍ଘ 15 ଦିନ ହେଲା କ୍ୟାମ୍ପସ୍ରେ ଗୋଟେ ଝିଅକୁ ହାରାସମେଣ୍ଟ କେସ୍ ବାବଦରେ 29 ତାରିଖରେ ଡିସ୍କସନ୍ ଗୋପାଳପୁର ଥାନାରେ କେସ୍ ହେଇଥିଲା। ସେ କେସ୍ରେ ଯେଉଁ ପ୍ରଫେସର ଇନଭଲ୍ଭ ଥିଲେ ତାଙ୍କୁ କ୍ୟାମ୍ପସ୍ରେ କାହିଁକି ଆଲାଉ କରାଯାଉଛି, ଏବଂ ଛାତ୍ରମାନେ 8 ଦିନ କଷ୍ଟଡି, ଜେଲ୍ କଷ୍ଟଡି ଭିତରେ ରହିଲା ପରେ ବି ସେମାନଙ୍କୁ କାହିଁକି ଏକ୍ଜାମ୍ ପାଇଁ ଆଲାଉ କରାଯାଉନି, ସେ ବାବଦରେ ଆମେ ଆଜି ଡିସ୍କସନ୍ କରିବା ପାଇଁ ପିଜି କାଉନସିଲ୍ ଚେୟାରମ୍ୟାନ୍ ପାଖକୁ ବାହାରିଥିଲୁ। କିନ୍ତୁ ଆମକୁ ଭିତରକୁ ଯେହେତୁ ପ୍ରବେଶ କରିବାକୁ କେହି ଦେଲେନି, ଆମେ ଏଠି ତାଙ୍କୁ ଏକ୍ଜାମ୍ କେମିତି ଆଲାଉ କରିବେ ସେ ବାବଦରେ ଆମେ ଡିସ୍କସନ୍ କରିବା ପାଇଁ ଏଠି ପ୍ରଦର୍ଶନ ପ୍ରକାଶ କରୁଛୁ। 100% ଆଜ୍ଞା ଅନ୍ୟାୟ ହେଉଛି, ବହୁତ ଜିନିଷ ହେଉଛି, ବହୁ ଜିନିଷକୁ ଦବେଇକି ରଖାଯାଉଛି, ଏହା ପାଇଁ କାହାର ସ୍ୱର ଉତ୍ତୋଳନ କରିବା ପାଇଁ ସାହସ ବି ପାଉନି। ଦେଖନ୍ତୁ, ଅଲଗା ଅଛି ଆଜ୍ଞା, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଆଇନ ଅଲଗା, ପ୍ରଫେସର ମାନଙ୍କ ପାଇଁ ଆଇନ ଅଲଗା। ଏଇଟା ବ୍ରହ୍ମପୁର ୟୁନିଭର୍ସିଟି ଆଜ୍ଞା ପ୍ରଥମ ଥର ଦେଖିଲି, ଆଗରୁ ତ କେବେ ଦେଖିନୁ ଆମେ, ଏଇଟା ନୂଆ ବି ପାଠ ଏଠି ପଢ଼ୁନୁ। ଘଟଣାଟି କ'ଣ ଥିଲା, ଘଟଣାଟା କୁହନ୍ତୁ। ଘଟଣାଟି ହେଉଛି ଗୋଟିଏ ନୁହଁ, ବିଭିନ୍ନ ପ୍ରଫେସର ନାଁରେ ଆଲିଗେସନ୍ସ ଅଛି। ନିଜେ ଭିସିଏ ବାବଦରେ ସବୁ ଜିନିଷ ଜାଣିଲା ପରେ ବି, ପିଜି କାଉନସିଲ୍ ଚେୟାର ସବୁ ବାବଦରେ ଜାଣିଲା ପରେ ବି ଏ ମ୍ୟାଟରକୁ ଦବେଇ ଦିଆଯାଉଛି, ଏ ମ୍ୟାଟରକୁ କେବେ ବି ବାହାରକୁ ବାହାର କରି ଦିଆଯାଉନି। ଦେଖନ୍ତୁ, ଜୁନ 21 ତାରିଖରେ ପ୍ରଫେସର 4:30 ସମୟରେ ତାଙ୍କ ଘରକୁ ଡାକିଥିଲେ, ଓଡ଼ିଆ ପ୍ରଫେସର ସଦାନନ୍ଦ ନାୟକ, ସେ ଡାକି ତାଙ୍କୁ
କ'ଣ ପାଇଁ ଡାକିଥିଲେ ସେଇଟା ତ ମୁଁ କହିପାରିବିନି, ବହି ନେଇକି ଆସ ପାଠ ପଢ଼ି ମେ ବି କହିଥିବେ। ଏ ବାବଦରେ ଡିସ୍କସନ୍ ହେଲା ପରେ ସିଏ କିଛି ଆଲିଗେସନ୍ ହିସାବରେ ଆଣିଥିଲେ, ସେ ମ୍ୟାଟର କିଛି ହେଲା ପରେ 27 ତାରିଖରେ ଏ ମ୍ୟାଟରରେ ତା ସାଙ୍ଗ ସହିତ କିଛି ଡିସ୍କସନ୍ ହେଇଥିଲା, ତାପରେ 29 ତାରିଖ ରାତିରେ ଡିଷ୍ଟର୍ବାନ୍ସ ଯାହା ବି ହେଇଥିଲା କ'ଣ ହେଇଥିଲା ସେ ମ୍ୟାଟର ବି ମୁଁ କିଛି ଆଲୋଚନା କରିବାକୁ ଚାହୁଁନି। ସମସ୍ତେ ଆ ଉପରେ ଅବଗତ ଅଛନ୍ତି। ଥାନାରେ କେସ୍ ହେଲା ପରେ ପ୍ରଫେସରଙ୍କ ଏଗ୍ନେଷ୍ଟ ମଧ୍ୟ ଗୋଟେ କେସ୍ ହେଇଥିଲା ଏବଂ ଷ୍ଟୁଡେଣ୍ଟ ଦୁଇ ଜଣଙ୍କ ମଧ୍ୟରେ ବି ଉପରେ ମଧ୍ୟ ଗୋଟେ କେସ୍ ହେଇଥିଲା ଗୋପାଳ ଥାନାରେ। ସେମାନେ ତା 30 ତାରିଖ ଦିନ ସେମାନେ ଫରଡ଼ ହେଇଥିଲେ। ଏତିକି ଯେହେତୁ ଆମେ ଚାହୁଁନଥିଲୁ ୟୁନିଭର୍ସିଟିର ରେପୁଟେସନ୍ ଖରାପ ହଉ, ସେଇଥିପାଇଁ ଆମେ ଏମିତି ଚାହୁଁଥିଲୁ ଯେ ଦୁଇଟାକ ମ୍ୟାଟର ସମାଧାନ ହେଇଯାଉ, କୌଣସି ଆପୋଷ ବୁଝାମଣା କି ହେଇଯାଉ। କିନ୍ତୁ ପିଜି କାଉନସିଲ୍ ଚେୟାରମ୍ୟାନ୍ଙ୍କୁ 11:30 ଆମେ ଭେଟିବା ପାଇଁ ଚେଷ୍ଟା କଲୁ, ଦିନ 5 ପର୍ଯ୍ୟନ୍ତ ଆମ ସହିତ ଭେଟିବା ପାଇଁ ସିଏ ଆଲୋଚନା କରିବା ପାଇଁ ଚେଷ୍ଟା ବି କଲେନି। ଆଜ୍ଞା ବହୁତ ହେଇଛି ଆଜ୍ଞା, ମୁଁ ତ ମୋ ପାଖରେ ଏଭିଡେନ୍ସ 3 4 ଜୁଲାଇରେ ବି କିଛି ମ୍ୟାଟର ହେଇଛି, ଇତିହାସ ବିଭାଗର, ଇଂଲିଶ ବିଭାଗର ଅଛି, ହିଷ୍ଟ୍ରି ବିଭାଗର ଅଛି, ମୁଁ ଏତିକି ଜାଣିଛି ଆଜ୍ଞା। ହଁ, ଓଡ଼ିଆ ବିଭାଗର ଅଛି। ଆମେ ଚାହୁଁଛୁ ସେଇ ଦୁଇ ଛାତ୍ରମାନଙ୍କୁ ଏକ୍ଜାମ୍ ପାଇଁ ଆଲାଉ କରାଯାଉ। ଯଦି ସେମାନେ ଆଲାଉ ନ କରୁଛନ୍ତି ତାହେଲେ ଯେଉଁ ଯେଉଁ ବିଭାଗର କମ୍ପ୍ଲେନ୍ ବିସିଙ୍କ ପାଖରେ ପୂର୍ବରୁ ଅଛି ସମସ୍ତଙ୍କୁ ଏବେ ସସ୍ପେଣ୍ଡ କରାଯାଉ, ଏବେ କରନ୍ତୁ। ଅଦରୱାଇଜ୍ ଆମେ କାର୍ଯ୍ୟାନୁଷ୍ଠାନ ନନେଲେ ଆମେ ଏଠୁ ବାହାରିବୁନି। ନିଆ ହଉନି। ମୁଁ ଜାଣିପାରୁନି ଜଣେ ବିସି ଜଣେ ନାରୀ ହେଇକି ବି ନାରୀର ସୁରକ୍ଷା କେମିତି ବରହମପୁର ୟୁନିଭର୍ସିଟି ଭିତରେ କରିପାରୁନାହାନ୍ତି, ଭାରି ଦୁଃଖିତ ମୁଁ, ସେଥିପାଇଁ ବହୁତ ମର୍ମାହତ। ଦୁଇ ବିଭାଗରୁ ଲିଖିତ ଦିଆଯାଇଛି ଆଉ ଗୋଟେ ବିଭାଗରୁ ଚପା ଦିଆଯାଇଛି, କିଛି ଲିଖିତ ଆକାରରେ ଦିଆ ଯାଉଥିଲା କିନ୍ତୁ ତାକୁ ଚପା ଦିଆଯାଇଛି। ଶାନ୍ତିପୂର୍ଣ୍ଣ ବିକ୍ଷୋଭ ମାନେ ଧାରଣା ଗୋଟେ ରଖିଥିଲୁ। ପିଜି କାଉନସିଲ୍ ଚେୟାରମ୍ୟାନ୍ ଆମର ପ୍ରଫେସର ଡକ୍ଟର ପ୍ରତାପ ମହାନ୍ତି ଆଉ ଆମର ଏକ୍ଜାମିନେସନ୍ କଣ୍ଟ୍ରୋଲର ସତ୍ୟପାତ୍ରଙ୍କ ସାର୍ଙ୍କ ସହିତ କଥାବାର୍ତ୍ତା ଆମେ ଯାଇ କଲୁ। ସାର୍ମାନେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଯେହେତୁ ମୁଁ ଟିକିଏ ଆପଣମାନଙ୍କୁ ଦେଖାଇଦେବାକୁ ଚାହୁଁଛି, ହଁ, ଯେହେତୁ ଭିସି ବର୍ତ୍ତମାନ ନାହାନ୍ତି ୟୁନିଭର୍ସିଟିରେ, ସେ ଛୁଟିରେ ଅଛନ୍ତି, ତ ଭିସିଙ୍କ ସହିତ କଥା ହେଲା ପରେ ଭିସିଙ୍କ ସହିତ କଥାବାର୍ତ୍ତା କଲା ପରେ ଏ ମ୍ୟାଟରଟା କଥାବାର୍ତ୍ତା କଲେ ଆମର ଯାହା ଆମେ ମାନେ ଦେଇଥିଲୁ ଯେ ସେ ଦୁଇଟା ପିଲାଙ୍କୁ ପରୀକ୍ଷା ଦେବାକୁ ଆଲାଉ କରନ୍ତୁ ବୋଲି କହିକି ସେଇଟାକୁ ଇଏ କନସିଡ଼ର କରିବେ ଏବଂ ସେ ତାଙ୍କ ପାଇଁ ଗୋଟେ ସ୍ପେଶାଲ ଏକ୍ଜାମିନେସନ୍ ହେବ ବୋଲି କହିଛନ୍ତି। ଯଦି ନ ହୁଏ ତାପରେ କ'ଣ? ଯଦି ନ ହୁଏ, ଏଥରକ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲୁ, ଆରଥକ ତାହା ଆଉ ହେବନି। କେତେ ଦିନ ଭିତରେ ସେଇଟା ଇଏ ହେବ ବୋଲି କହିଛନ୍ତି? ଭିସି ବର୍ତ୍ତମାନ ତ ଭିସି ଛୁଟିରେ ଅଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଛୁଟିରେ ଏକ୍ଜାକ୍ଟ ଖବର ଆମ ପାଖରେ ନାହିଁ। ସେ ଆସିଲା ପରେ ଆମେ ୱି ଆର୍ ଲୁକିଂ ଇନ୍ ଟୁ ଦ ମ୍ୟାଟର, ଆମେ ଦେଖୁଛୁ, ଆମେ ସେଇ ହିସାବରେ ଆମର କାର୍ଯ୍ୟକ୍ରମ ଆମର କେବଳ ଗୋଟିଏ ଜିନିଷ ସମସ୍ତଙ୍କ ଯାହା ବି ଘଟିଛି ସେଥିପାଇଁ ପିଲାମାନେ କ୍ଷମା ମାଗିବାକୁ ଚାହୁଁଛନ୍ତି, ସମସ୍ତେ ତାଙ୍କ ଅନ୍ ବିହାଫ୍ ଅଫ୍ ଦେମ୍ ସମସ୍ତେ କ୍ଷମା ମାଗିବାକୁ ଚାହୁଁଛନ୍ତି। କିନ୍ତୁ ଗୋଟିଏ କଥା କହୁଛି, ଜଣଙ୍କର ଗୋଟେ ଯେଉଁ ଶିକ୍ଷାର ଅଧିକାରଟାକୁ ଭାଙ୍ଗନ୍ତୁନି ଆଜ୍ଞା, ମାନେ ଇଭିନ୍ କଏଦୀମାନେ ଯେଉଁମାନେ ସଜା କାଟୁଛନ୍ତି ସେମାନେ ମଧ୍ୟ ପରୀକ୍ଷା ଦେଉଛନ୍ତି, ତ ତାଙ୍କୁ ମଧ୍ୟ କହୁଛୁ କିଛିଟା ଜିନିଷ ଗୋଟେ କନସିଡର କରିକି ତାଙ୍କୁ ଏକ୍ଜାମ୍ ଦେବା ପାଇଁ ଆଲାଉ କରନ୍ତୁ। ଘଟଣା ପରେ ଗଣ୍ଡଗୋଳ କରିଥିବା ଦୁଇ ଜଣ ଛାତ୍ରଙ୍କୁ ଚତୁର୍ଥ ସେମିଷ୍ଟର ପରୀକ୍ଷା ଦେବାକୁ ମନା କରିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। କିଛି ଛାତ୍ର ଆଲୋଚନା ପାଇଁ ଗଲାବେଳେ ତାଲା ପକାଇ ଦେଇଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀ ପାଟିତୁଣ୍ଡ କରିବା ପରେ ଆଲୋଚନା କରିଥିଲେ କର୍ତ୍ତୃପକ୍ଷ, ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ଦୁଇ ଜଣ ଛାତ୍ର। ଘଟଣା ପରେ ଗୋପାଳପୁର ଥାନାରେ ମାମଲା ରୁଜୁ ହୋଇଥିଲା। ଉଭୟ ଦୁଇଟି ଘଟଣାରେ ଦୁଇ ଛାତ୍ର ଓ ପ୍ରଫେସର ସଦାନନ୍ଦ ନାୟକ ଗିରଫ ହୋଇଥିଲେ। ଏହି ଘଟଣାକୁ ନେଇ ବିଶ୍ୱବିଦ୍ୟାଳୟ ଶୃଙ୍ଖଳାଗତ କମିଟି ବୈଠକ କରି ଦୁଇ ଛାତ୍ରଙ୍କୁ କ୍ୟାମ୍ପସ୍ ମନା କରିଥିଲା, କିନ୍ତୁ ପ୍ରଫେସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଅସନ୍ତୋଷ ବୃଦ୍ଧି ପାଇଥିଲା। ପ୍ରଫେସର ବିଶ୍ୱବିଦ୍ୟାଳୟ ଆସୁଥିବା ବେଳେ ଛାତ୍ରଙ୍କୁ କାହିଁକି ଅନୁମତି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଛାତ୍ର। ହଁ, ଆମର 16 ତାରିଖରେ ଡିସିପ୍ଲିନାରୀ କମିଟି ବସିଥିଲା। 16 ଡିସିପ୍ଲିନାରୀ କମିଟିରେ ଆମେ ଗୋଟେ ଇଣ୍ଟରିମ୍ ଡିସିସନ୍ ନେଲୁ ଯେ ଯାହା 30 ଡିସିସନ୍ ହେଇଥିଲା ସେଇଟା କାୟମ ରହିଲା, ଏବଂ ସେମାନେ ସେଦିନ ତାଙ୍କର ଯେଉଁ ସୋ କଜ୍ ହେଇଥିଲା ସେ ସବମିଟ୍ କରିଛନ୍ତି ତାଙ୍କର ଡକ୍ୟୁମେଣ୍ଟସ୍। ସେ ଯେଉଁ ଟିଚର୍ ଜଣଙ୍କ ଯାହା ଏଗେନଷ୍ଟରେ ସେମାନଙ୍କର ଅଛି ଆଲିଗେସନ୍, ସିଏ ବି ସବମିଟ୍ କରିଛନ୍ତି, ସେଗୁଡ଼ାକୁ ଏକ୍ଜାମିନ୍ କରିବ ଡିସିପ୍ଲିନାରୀ କମିଟି, ଆଣ୍ଡ ଦେନ୍ ଦେର୍ ୱିଲ୍ ବି ଡିସିସନ୍। ନାଇଁ, ଏବେ ସେମାନେ କାରଣ 30 ଯାହା ଡିସିସନ୍ ହେଇଥିଲା ସେଇଟା କାୟମ ରହିଛି, ତେଣୁ ସେମାନେ ବର୍ତ୍ତମାନ କ'ଣ ଡିସିସନ୍ ହେଇଥିଲା ସାର୍? 30 ଡିସିସନ୍ ହେଇଥିଲା, ଯେପର୍ଯ୍ୟନ୍ତ ଡିସିପ୍ଲିନାରୀ କମିଟି କିଛି ଫାଇନାଲ୍ ଡିସିସନ୍ରେ ନ ପହଞ୍ଚିଛି ସେମାନେ ଏକ୍ଜାମ୍ ଦେବା ସେମାନେ ଏକ୍ଜାମ୍ ଦେଇପାରିବେ ନାହିଁ। ଅଭିଯୋଗ କ'ଣ ଆସିଥିଲା ସାର୍? ପିଲା ଦୁଇଟା ନାଁରେ ଅଭିଯୋଗ କ'ଣ ଆସିଥିଲା? ପିଲା ଦୁଇ ଜଣଙ୍କ ନାଁରେ ଡିସିପ୍ଲିନାରୀ, ଆପଣ ଜାଣିଛନ୍ତି ସମସ୍ତେ ପେପର୍ରେ ବାହାରିଛି, ସେମାନଙ୍କୁ ସେମାନେ ଯେଉଁ ଜଣେ ଅଧ୍ୟାପକଙ୍କ ଘରେ ପଶି ତାଙ୍କୁ ବହୁତ ମରଣାନ୍ତକ ଆକ୍ରମଣ କରିଥିଲେ।
ସେ ବିଷୟରେ ମୁଁ ଜାଣିନି, କିନ୍ତୁ ଏଇଟା କେସ୍ ହେଇଛି ଏବଂ ଗୋଟେ ଗୋଟେ ଯେଉଁ କେସ୍ ଆଜି ସେ ଯେଉଁ ଆଉ ଜଣେ ଝିଅ ଲେଖିକି ଦେଇଛନ୍ତି ସେଇଟା ବି ଯାଇଛି ପୋଲିସ୍ ଷ୍ଟେସନକୁ ଏବଂ ଆଜି ICC ତାଙ୍କୁ ଡାକିଛି। ତେଣୁ ସେଥିରେ ଆମର କିଛି ହସ୍ତକ୍ଷେପ କରିବାର ନାହିଁ, କାରଣ ଯେଉଁ ଝିଅର ଯେଉଁ କେସ୍ ସେଇଟା ICC ତାକୁ ଡିଲ୍ କରୁଛି, ଆଜି ତାଙ୍କୁ ଡକା ହେଇଛି, ଅଧ୍ୟାପକଙ୍କୁ ଆଜି ଡକା ହେଇଛି, ସେ ଫେସ୍ କରିବେ ସେ ICCକୁ, ତାପରେ ତାଙ୍କ ଉପରେ ଯାହା ଡିସିପ୍ଲିନ୍ ଆକ୍ସନ୍। ଏଠାରେ ପ୍ରଶ୍ନ ଉଠୁଛି, ଗୋଟେ ଝିଅ ଯେତେବେଳେ ଗୋଟେ ଅଭିଯୋଗ ଦେଲା, ଅଭିଯୋଗ ଆମ ପାଖକୁ ଆସିନି, ନାଇଁ ଆମ ପାଖକୁ ଆସିନି, ସେଇଟା ପରେ ଆସିଲା, ଏଇ ଇନ୍ସିଡେଣ୍ଟ ହେବାର ନେକ୍ସଟ ଦିନ ଆସିଛି। ଯେହେତୁ ଆସିଛି ସବୁ ଜିନିଷର ସମୟ ଅଛି, ଝିଅ ଆମକୁ ଡାଇରେକ୍ଟ ବି ଦେଇନି, ସେ ଯାଇକି ଡାଇରେକ୍ଟ ଗୋପାଳପୁର ଷ୍ଟେସନରେ କମ୍ପ୍ଲେନ୍ ଦେଲା, ତାପରେ ପୋଲିସ ଆମକୁ ଇଣ୍ଟିମେଟ୍ କିଛି କରିନି, ଗିରଫ କରିଥିଲା ଦୁଇଟି ୟୁନିଭର୍ସିଟିର ପିଲା, ହଁ ଗିରଫ ହେଇକି ଯାଇଥିଲେ। ଆମକୁ ଯଦି ଇଣ୍ଟିମେସନ୍ ନ ଆସିବ, ମୋ କଥା ଶୁଣନ୍ତୁ, ଆମକୁ ଯଦି ଇଣ୍ଟିମେସନ୍ ନ ଆସିବ ଯେ ସେ ଛାତ୍ର ହଉ କି ଛାତ୍ରୀ ହଉ, ଯିଏ ଯଦି ଆମକୁ ନ ଜଣେଇବେ ଆମେ ତା ଉପରେ କିଛି ଆକ୍ସନ୍ ନେଇପାରିବୁନି। ତେଣୁ ଯେବେ ସେ ଯେତେବେଳେ ଛାତ୍ରୀ ଜଣକ ଲେଖିକି ଦେଲେ ସେଇ ବେସିସ୍ରେ ଆଜି ଡିସିପ୍ଲିନ୍ ଯେଉଁ କ'ଣ ICC ଆମର ବସିକି ତାଙ୍କୁ ଡାକାଇଛି। ବିଳମ୍ବରେ ବସିଲେ କମିଟି, ନାଇଁ ବିଳମ୍ବରେ କିଛି ବସିନି, ସେ କେବେ ଭାଇସ୍ ଚାନ୍ସେଲରଙ୍କୁ ଲେଖିକି ଦେଇଛନ୍ତି, ଯେବେ ଲେଖିକି ଦେଲେ ତାର ସ୍ପେସିଫିକ୍ ଟାଇମ୍ ଭିତରେ ବସିଛି। ପିଲା ଦୁଇଟି ନାଁରେ କାର୍ଯ୍ୟାନୁଷ୍ଠାନ ହୋଇପାରିଲା, ଅଧ୍ୟାପକଙ୍କ ନାଁରେ କିଛି ହୋଇପାରିଲା ନାହିଁ, ଏଇଟା ଡିସିପ୍ଲିନାରୀ କମିଟିର ଆକ୍ସନ୍, ଅଧ୍ୟାପକଙ୍କ ଉପରେ ICC ୱିଲ୍ ଟେକ୍ ଆକ୍ସନ୍, ଇଜ୍ ଅଲରେଡ଼ି ସବଜୁଡ଼ି ଅଣ୍ଡର ଦ ସବଜୁଡ଼ିସିଆଲ ଏନ୍ଡି କୋର୍ଟ ଅଫ୍ ଲ, ୱାଇ ସୁଡ୍ ୟୁନିଭର୍ସିଟି ଏଣ୍ଟରପ୍ରାଇଜ୍ ଦ ଇନ୍ ଦି ସବଜେକ୍ଟ ଅଫ୍ ଡିସିପ୍ଲିନ୍ ଆକ୍ଟ, ଦିସ୍ ଇଜ୍ ମାଇ ହମ୍ବଲ ରିକ୍ୱେଷ୍ଟ, କାଇଣ୍ଡଲି କନ୍ସିଡର ୟୁନିଭର୍ସିଟି ଅଥରିଟି କାଇଣ୍ଡଲି କନ୍ସିଡର ଦ ଷ୍ଟୁଡେଣ୍ଟ, ଓକେ ଥ୍ୟାଙ୍କ ୟୁ। ଜଗନ୍ନାଥ ସାହୁଙ୍କ ରିପୋର୍ଟ ସକାଳ।